ସତ କହ ମୋ ପ୍ରଶ୍ନର ଉତ୍ତର ଦେ, ତୋ ପେଟରେ କେତେ ମାସର ପିଲା? ସତ କହ, ସତ କହ, କହୁଛି ଭାବିଥିଲି ବୋଲି ସତର୍କ ସେ ପିଲାର ବାପା, ସେ ପିଲାର ବାପା କିଏ ସତ କହିଲୁ? ମାରିକି ତ ପଛେ ଖୁସି ମୋର ଅନବରତ ହରିନାମ ବାହାରୁଛି, 80 ବର୍ଷର ବୁଢ଼ା ବସିଲେ ଉଠି ପାରୁନାହାନ୍ତି, ସେ ଏଭଳିଆ କାମ କରୁଛନ୍ତି, ଭୋଜନ ଭୋଜନରେ କଣ କରୁଛନ୍ତି? ମୋ କମ୍ପାନୀକି ବଦନାମ କରିଦେବୁ, ମୁଁ ଦେଖୁଛି କମ୍ପାନୀ ବଦନାମ କରିଦେବୁ, କ'ଣ କହୁଛୁ? କ'ଣ ଗୋଟେ କଥା ହେଇଥିଲେ କହୁଥିଲେ, 80 ବର୍ଷର ବୁଢ଼ା ବସିଲେ ଉଠି ପାରୁନା, ବେକାରିଆ କଥା ଗୁଡ଼ା ଗୋଟେ କଥାବାର୍ତ୍ତା କରୁଥିଲି, କ'ଣ କହୁ? ବାପା ଇଏ କିଲସ୍କର ଇଞ୍ଜିନ, ବାପା ଘଣ୍ଟାକେ 3 ଏକର ପାଣି ମଡ଼େଇବ, ଭଲ ଭାବି କଥାବାର୍ତ୍ତା କରୁଛି, ବୁଝୁ ମୁଁ କ'ଣ ମିଛ କହିଲି? ବୁଝି ମିଛ କ'ଣ କହିଲୁ ଭାଇ? ମୋତେ କହୁଛୁ ବସିଲେ ଉଠି ପଡ଼ୁଛୁ? ବାପା ତୁ ଯେଉଁଟା କହିଲୁ ମୁଁ ତୋ କଥାକୁ ସମର୍ଥନ କରୁଛି, ଇଏ ଘଟଣା ହେଉଛି ବସିଲେ ଉଠି ପାରୁନାହାନ୍ତି, କିନ୍ତୁ ଉଠିଲେ ଆଉ ବସୁନାହାନ୍ତି, ଶାସ୍ତ୍ର ଲେଖିଛି ତୁ ଯୋଉ ଗୋଟେ ଉଠିବା ଦ୍ୱାରା କଣ ହଉଛୁ? ଗୋଟେ କଷି ଛୁଆ ତାକୁ ଗୁମ୍ ଗୁମ୍ ମାରୁଛୁ, ତାର ଗୋଟେ ସନ୍ତାନ ଅଛି, ସେମିତି ମାରଧର କରିବା ଠିକ ନା? ଆପଣ କଣ କହିବେ? କିଛି ମାରିଲେ ପେଟକୁ ପ୍ରେସର ହବ, ସେମିତି ହବ ନା? କଥା ଅଛି ବାପା ବୁଢା ମାନେ ହେଲେ ତାକୁ ଆଗ ଖର ଚାକି ଯଦି ଶୋଇଥିବେ ସବା